ଦର୍ଶକ ବନ୍ଧୁଗଣ, ଚାଲ ଜାଣିବା ଆଜି ସନ୍ଧ୍ୟାର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବର ନମ୍ବର 1, ଏ ବର୍ଷ ଗ୍ରୀଷ୍ମର ଲହରୀରେ ଅବଧି ଏତେ ଲମ୍ବିବ ଯେ ଛଟପଟ ହେବେ ଜନଜୀବନ। ଭାରତୀୟ ପାଣିପାଗ ବିଭାଗ ଆଇଏମଡିର ଚଳିତ ବର୍ଷରୁ ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ ପାଣିପାଗ ପୂର୍ବାନୁମାନ ଦେଖିଲେ ଡର ଲାଗୁଛି। ପୂର୍ବାନୁମାନ ଚିତ୍ରରେ ଜଳ ଜଳ ଦିଶୁଛି, ଏଥର ଡହ ଡହ ଖରାରେ ଟକଟକ ହୋଇ ଫୁଟିବ ଓଡ଼ିଶା। ଆଭ୍ୟନ୍ତରୀଣ ଉପକୂଳ ସବୁଠୁ ନିଆଁ ଜଳିଲା ଭଳି ସ୍ଥିତି ଉପୁଜିଛି। ଖବର ନମ୍ବର 2, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ 4 ଦିନିଆ ଓଡ଼ିଶା ଗସ୍ତର ଆଜି ଶେଷ ହେଲା। ଆଜି ସମ୍ବଲପୁରରେ ରାଷ୍ଟ୍ରପତିଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଥିଲା। ଭୁବନେଶ୍ୱରରୁ ବାୟୁସେନା ହେଲିକପ୍ଟରରେ ଯାଇ ସମ୍ବଲପୁରର ରେଢ଼ାଖୋଲ କଦଳୀଗଡ଼ ସ୍ଥିତ ହାଇସ୍କୁଲ ପଡ଼ିଆରେ ଓହ୍ଲାଇଥିଲେ ରାଷ୍ଟ୍ରପତି। ଗତକାଲି ରାଷ୍ଟ୍ରପତି ବିଶ୍ୱବିଦ୍ୟାଳୟ ଉତ୍ସବରେ ସାମିଲ ହୋଇଥିଲେ। ପରେ ସେଠାରୁ ଭଞ୍ଜ ବିହାର ଯାଇ ବିଶ୍ୱବିଦ୍ୟାଳୟରେ ଯୋଗ ଦେଇଥିଲେ। ଖବର ନମ୍ବର 3, ନିର୍ବାଚନ ପୂର୍ବରୁ କଂଗ୍ରେସକୁ ବଡ଼ ଝଟକା। ଦଳ ଛାଡ଼ିଲେ ପିସିସି ଉପସଭାପତି ରଜତ ଚୌଧୁରୀ। ଶୁକ୍ରବାର ଦିନ ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି ଓ ପିସିସି ସଭାପତି ଶରତ ପଟ୍ଟନାୟକ ନିକଟକୁ ସେ ନିଜର ଇସ୍ତଫା ପଠାଇଛନ୍ତି। 2014ରୁ 2016 ମସିହା ପର୍ଯ୍ୟନ୍ତ ଯୁବ କଂଗ୍ରେସର ସଭାପତି ଥିଲେ ରଜତ ଚୌଧୁରୀ।